¡Hola, papá! ¡Aquí con Nikita!
ಉತ್ತಮ ಪಾಣತಾರಿ ಚರ್ಚೆ. ହେଲେ ଶୁଣ ପିଜୁଳି, ତାହେଲେ ମୁଁ ଯାଉଛି, ସତରେ ଚାଲିଯିବ, ହେଲେ ପୁଣି କେବେ ଦେଖା ହବ ଯେ? ପୁଣି ସତ କହୁଛ? ସତ କହୁଛି. ହଉ ଠିକ ଅଛି, ଯାଅ ଯାଉଛି, ଯାଅ ବାଏ. ହାଏ ଯିବ ଏବେ ତ ଭଲ ଭାବରେ ବୁଝିଗଲ ନା? ହଁ, ମୁଁ ସବୁକିଛି ଭଲ ଭାବରେ ବୁଝି ଯାଇଛି, ଆଉ ଟିକେ ବି ବାକି ନାହିଁ. ଆଉ ଟିକେ ବି ବାକି ନାହିଁ ନା ମ? ତାହେଲେ ତ ଆମ ରାଜା ମିଗଲା. ଆରେ କଣ ଜମିଗଲା ମ? ଆମ ରାଜା ମିଗଲା. ଆରେ କଣ କଣ ଜମିଗଲା? ହଁ, ଏ ଜାଣିଛ, ତୁମ ମାମୁଙ୍କ ସହିତ ମୋର ଏକଲବା ତୁମ ତୁମ ହେଇଯାଇଛି. ହେଲେ ଯୁବକ, କୁହ, ତୁମ ଦୁଇ ଜଣଙ୍କର ହୋଇଗଲା ସେଠି, you